हेलो एवरीवन, वेलकम टू एसएस ओडिया ट्यूटोरियल। आज आमे क्षुद्र गल्पर संज्ञा और स्वरूप विषय रे आलोचना करिबा। जीवन खंडांशर नाटकीय अभिव्यक्ति होची क्षुद्र गल्प। एथिरे जीवनर सुविस्तृत कहानी न थाए, बहु घटना बा बहु चरित्र मध्य न थाए। घटनार एकमुखीनता और चरित्रर स्वल्पता हेउची क्षुद्र गल्पर वैशिष्ट्य। क्षुद्र गल्प मुहूर्तर रूपकार, तेणु एथिरे कौन रही ना एथिरे वर्णना विलास मध्य न थाए। एथिरे थाए व्यंजनार वर्णना, परिणति थाए अंतहीन जिज्ञासा। क्षुद्र गल्प आधुनिक गद्य साहित्यर एक जनप्रिय शिल्पकला। क्षुद्र गल्प हेउची गोटे रसघन निबिड़ मुहूर्तर कलात्मक प्रकाश। मनीषर जीवन बहु मुहूर्तर समष्टि। प्रत्येक मुहूर्त मनीष हृदय रे रेखापात करे नहीं। जो गोटे निर्दिष्ट मुहूर्त हृदय रे छाप पकाई थाए, सही मुहूर्तटी को ही धरी रखिकी ना क्षुद्र गल्प। क्षुद्र गल्पर संज्ञा, क्षुद्र गल्पर निर्दिष्ट निर्भुल तथा संतोषजनक संज्ञा एपर्यंत निरूपित होई नाही। आधुनिक क्षुद्र गल्पर जनक एडगार आलान पो क्षुद्र गल्पर प्रथमे संज्ञा निरूपण करने को जाई कहिथिले, ए शॉर्ट स्टोरी इज ए प्रोज नैरेटिव रिक्वायरिंग फ्रॉम हाफ एन आवर टू 1 or 2 hours इन इट्स ब्राउजर। यार अर्थ कौन ना अध घंटाए रु घंटाए किंबा 2 घंटा मध्यरे पढ़ी शेष करी होउथिबा एक वर्णनात्मक गद्य कहानी होउची क्षुद्र गल्प। जेहेतु तांको पूर्वरु कोनोसी संज्ञा निरूपण करा जाय नथिला, ए कथा एडगार आलान पो कहिथिले जे जो क्षुद्र गल्पर समय सीमा को निर्देश करिसंती। क्षुद्र गल्पर जो विशेषत्व संबंध रे एठारे कोन आलोकपात करा जाय नाही। सेथिपाई विभिन्न आलोचक माने ई संज्ञाटी को ग्रहण योग्य नुहे बोली कहिसंती। तापरे H.G. वेल्स जी की क्षुद्र गल्प संपर्क रे कहिसंती, द जॉली आर्ट ऑफ मेकिंग समथिंग वेरी ब्राइट एंड मूविंग, इट मे बी हॉरेबल और पैथेटिक और फनी और प्रोफाउंडली इल्यूमिनेटिंग, हैविंग ओनली दिस एसेंशियल दैट इट शुड टेक 15 or 50 minutes टू रीड अलाउड। अर्थात क्षुद्र गल्प एपरी एक आनंदप्रद कला जहाँ कौनसी एक वस्तु को उज्जवल करे एवं गतिशील करे। एथिरे अंगीभूत घटना भयानक किंबा करुण होई पारे, जहाँ को 15 मिनिट रु 50 मिनिट मध्यरे पढ़ा जाई पारे। एही संज्ञा रे क्षुद्र गल्पर जो धर्म विषय रे कोन रहुछि ना सम्यक सूचना रहिछि। आमे जो पूर्व संज्ञाटी देखिले सेथिरे समय सीमा को निर्धारित करा जायछि, जहाँ कि पूर्ववर्धित कारण जोगु ताहा सेते बेसी ग्रहण योग्य नुहे। तापरे आमे देखिबा फकीर मोहन सेनापति कौन कहिसंती, मिथ्या ग्रंथं प्रबंधेन मनोहरति सादृश्यं नाना कौतुक हास्य दय सा कथ्यतिरि धियते। यार अर्थ हेउची नाना कौतुक हास्यादि द्वारा मनोहरण करुथिबा विषय रचना कथा नामरे अभिहित। किए कहते ना फकीर मोहन सेनापति। डॉक्टर कृष्णचरण बेहेरांक मतरे परिमित समय मध्यरे जीवनर गोटे दिग खंड खंड आवेग अनुभूति विशेष विशेष दृश्य बा घटना को जहाँ संहति और संयत रूपे प्रभावशाली परि प्रकाश करे, ताहा ही हेउछि क्षुद्र गल्प। कहा मतरे डॉक्टर कृष्णचरण बेहेरांक मतरे। विश्वकवि रवीन्द्रनाथ ठाकुर तांकर वर्षा जापन कवितार दर्शाई छंती, छोट प्राण छोट व्यथा छोट छोट दुख कथा नितांतई सहज सरल सहस्र विस्तृत राशि प्रत्यहे उठे से भासी तारी 2-4टा अश्रुजल। नाही वर्णनार छटा घटनार घन घटा नाही तत्व नाही उपदेश अंतरे अतृप्ति रवे सांग करी मने हेबे शेष होइल ना शेष। विश्वकवि तांकर वर्षा जापन कवितारे एई क्षुद्र गल्पर संज्ञा विषय रे कहिसंती। आउ कोन रहिछि संज्ञा, डॉक्टर नीलाद्री भूषण हरिचंदन मतरे
ଯେଉଁ ସଂକ୍ଷିପ୍ତ ଗଦ୍ୟ କାହାଣୀ ମଧ୍ୟରେ ଜୀବନର ଖଣ୍ଡାଂଶକୁ ଲେଖକ ରସ ନିବିଡ଼ ଭାବରେ ପ୍ରକାଶ କରେ ତାହା ହେଉଛି କ୍ଷୁଦ୍ରଗଳ୍ପ। ବିଭୂତି ପଟ୍ଟନାୟକ କ୍ଷୁଦ୍ରଗଳ୍ପ ସମ୍ପର୍କରେ କହିଛନ୍ତି, କ୍ଷୁଦ୍ରଗଳ୍ପ ଅଖଣ୍ଡ ଜୀବନର ଏକ ଖଣ୍ଡିତ ଅଂଶ, ବହୁ ବର୍ଣ୍ଣିଳ ଅନୁଭୂତିର ଚିତ୍ର, ମହାକାଳ ମଧ୍ୟରୁ କେତୋଟି ମୁହୂର୍ତ୍ତର କଥାକୁ ସୀମିତ ସମୟ, ସଂକ୍ଷିପ୍ତ ଆୟତନ ଏବଂ ସଂଯତ ପରିମିତ ଇଙ୍ଗିତ ଧର୍ମୀ ଭାଷା ମାଧ୍ୟମରେ ବିନ୍ୟାସ କରେ। କାହା ମତରେ? ବିଭୂତି ପଟ୍ଟନାୟକଙ୍କ ମତରେ। ସୋମାର ସେଟ୍ମସ୍ଙ୍କ ମତରେ A short story should be finished product of art with a beginning, a middle or an end। ଅର୍ଥାତ୍ କ୍ଷୁଦ୍ରଗଳ୍ପ ଏକ ସୂକ୍ଷ୍ମ କଳା, ଏହାର ଆରମ୍ଭ, ମଧ୍ୟଭାଗ ଓ ଶେଷ ଭାଗ ଚିତ୍ତାକର୍ଷକ ହୋଇଥିବା ଉଚିତ। ଏଇଟା ଚିତ୍ତାକର୍ଷକ ହେବ। ତାପରେ ଆମେ ଆଲୋଚନା କରିବା, ଇଏ ଥିଲା କ୍ଷୁଦ୍ରଗଳ୍ପର ସଂଜ୍ଞା। କ୍ଷୁଦ୍ରଗଳ୍ପର ସ୍ୱରୂପ କ'ଣ ରହିଛି? ପ୍ରଥମତଃ କ୍ଷୁଦ୍ରଗଳ୍ପର ସ୍ୱରୂପ ହେଉଛି ଯେ କ୍ଷୁଦ୍ରଗଳ୍ପ ସଂକ୍ଷିପ୍ତ ହେବା ଆବଶ୍ୟକ। ଜୀବନର ଏହା ଏକ ଖଣ୍ଡାଂଶକୁ ଏଥିରେ କ'ଣ କରିଥାଏ ନା ରସଘନ ଭାବରେ ଉପସ୍ଥାପନ କରାଯାଇଥାଏ, ଯାହାକି ଆମେ ସଂଜ୍ଞାରୁ ପଢ଼ିଲେ। ଯେପରି ଭାବରେ ଟର୍ଚ୍ଚ ଲାଇଟ୍ର ଆଲୋକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆଲୋକିତ କରିଥାଏ, କ୍ଷୁଦ୍ରଗଳ୍ପ କ'ଣ କରେ? ସେହି ଟର୍ଚ୍ଚ ଲାଇଟ୍ ପରି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆଲୋକିତ କରିଥାଏ। ବ୍ୟକ୍ତିତ୍ୱର ଏକ ନିର୍ଦ୍ଦିଷ୍ଟ ଦିଗକୁ ତାହା କ'ଣ କରିଥାଏ ନା ପ୍ରସାରିତ କରିଥାଏ। ଅତି କମ୍ରେ ଯେତିକି ଚରିତ୍ର, ଯେତିକି ପରିବେଶ ବା ଯେତିକି ବର୍ଣ୍ଣନା ଆବଶ୍ୟକ, ସେତିକିର ପ୍ରୟୋଗ ହିଁ କ୍ଷୁଦ୍ରଗଳ୍ପରେ କରାଯାଇଥାଏ। ତେଣୁ ବ୍ରାଣ୍ଡର ମ୍ୟାଥ୍ୟୁ କହିଛନ୍ତି, ଏ ସର୍ଟ ଷ୍ଟୋରି ଡିଲ୍ସ ୱିଥ୍ ଏ ସିଙ୍ଗଲ କ୍ୟାରେକ୍ଟର, ଏ ସିଙ୍ଗଲ ଇଭେଣ୍ଟ, ଏ ସିଙ୍ଗଲ ଇମୋସନ୍ ଅର୍ ସିରିଜ୍ ଅଫ୍ ଇମୋସନ୍ସ କଲ୍ଡ ଫୋର୍ଥ ବାଇ ଏ ସିଙ୍ଗଲ ସିଚୁଏସନ୍। କିଏ କହିଛନ୍ତି? ବ୍ରାଣ୍ଡର ମ୍ୟାଥ୍ୟୁ କହିଛନ୍ତି। କ୍ଷୁଦ୍ରଗଳ୍ପର ସ୍ୱରୂପରେ ପ୍ରଥମତଃ ଆମେ ଆଲୋଚନା କଲେ ଯେ କ୍ଷୁଦ୍ରଗଳ୍ପ ହେଉଛି ସଂକ୍ଷିପ୍ତ ହେବା ଆବଶ୍ୟକ। ଦ୍ୱିତୀୟତଃ ହେଉଛି କ୍ଷୁଦ୍ରଗଳ୍ପ ଇଙ୍ଗିତ ଧର୍ମୀ ହେବା ଆବଶ୍ୟକ। ଉପନ୍ୟାସ ଭଳି କ୍ଷୁଦ୍ରଗଳ୍ପର ଲେଖକ ନିଜର ବକ୍ତବ୍ୟକୁ ବୁଝାଇ ନ ଦେଇ ପାଠକକୁ ବୁଝିବା ପାଇଁ ଛାଡ଼ି ଦେଇଥାଏ। ତେଣୁ ଏହାର ଭାଷା କ'ଣ ନା ବିବୃତାତ୍ମକ ନ ହୋଇକି ସଂକେତାତ୍ମକ ହୋଇଥାଏ। ସେଥିପାଇଁ କୁହାଗଲା ଦ୍ୱିତୀୟ ପଏଣ୍ଟରେ ଯେ କ୍ଷୁଦ୍ରଗଳ୍ପ ଇଙ୍ଗିତ ଧର୍ମୀ ହେବା ଆବଶ୍ୟକ। ତୃତୀୟତଃ କ୍ଷୁଦ୍ରଗଳ୍ପର ଆରମ୍ଭ ଓ ପରିସମାପ୍ତି ଆକସ୍ମିକ ଓ ନାଟକୀୟ ହେବା ଦରକାର। ନାଟକୀୟ ଆରମ୍ଭ ଯେଭଳି ପାଠକକୁ ପରିଣତ ଆଗକୁ ଆଗେଇ ନେଇଥାଏ, ନାଟକୀୟ ପରିସମାପ୍ତି କ'ଣ କରିଥାଏ ନା ପାଠକର ମନରେ ଅନେକ ପ୍ରଶ୍ନବାଚୀକୁ ସୃଷ୍ଟି କରିଥାଏ। ଆଉ କ'ଣ ରହିଛି ମାନେ ଲେଖିବାର ଯେଉଁ ଦାୟିତ୍ୱ କଥା କୁହାଯାଇଛି, କୌଣସି ଗୋଟିଏ ବିଷୟର ସମାଧାନ କରିବା ନୁହେଁ, ତା'ର ଯଥାଯଥ ଉପସ୍ଥାପନା ହିଁ ହେଉଛି ଲେଖକର ଦାୟିତ୍ୱ। ଟୁ ଡେସ୍କ୍ରାଇବ୍ ଟୁ ଡେଷ୍ଟ୍ରୟ। କ'ଣ ଲେଖିବାକୁ ପଡ଼ିବ ଲେଖକ ପକ୍ଷେ ତାହା ବଡ଼ କଥା ନୁହେଁ, କ'ଣ ଛାଡ଼ିବାକୁ ପଡ଼ିବ ତାହା ହିଁ ହେଉଛି କ'ଣ ନା ବଡ଼ କଥା। ସେଥିପାଇଁ ଏଲରି ସେଡ୍ଗୁଇକ୍ କହିଛନ୍ତି, ଏ ସର୍ଟ ଷ୍ଟୋରି ଇଜ୍ ଲାଇକ୍ ଏ ହର୍ସ ରେସ୍, ଇଟ୍ ଇଜ୍ ଦ ସର୍ଟ ଆଣ୍ଡ ଫିନିଶ୍ ଦ କାଉଣ୍ଟ ମଷ୍ଟ। ସେଥିପାଇଁ ମୁଖ୍ୟ ହେଉଛି ଯେ ଲେଖିବାକୁ ଯେତେବେଳେ ଲେଖକ ଲେଖେ, ତାହାକୁ କ'ଣ ସେ ଲେଖିବ ତାହା କେବେ ବଡ଼ ନଥାଏ, ସେ କ'ଣ ସେ ଲେଖାରେ ଛାଡ଼ିବ ତାହା ହେଉଛି ତା ପକ୍ଷରେ ଏକ ବଡ଼ କଥା। ଏ ଗଲା ତୃତୀୟତଃ। ଚତୁର୍ଥତଃ କହିଲେ ଲେଖକର ଯେଉଁ ବକ୍ତବ୍ୟ ରହିଛି ତାହା ସର୍ବଦା କ୍ଷୁଦ୍ରଗଳ୍ପରେ ରହିଥିବା ଦରକାର। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କ୍ଷୁଦ୍ରଗଳ୍ପ ହେଉଛି ଏକ ଉଦ୍ଦେଶ୍ୟମୂଳକ ରଚନା। ବକ୍ତବ୍ୟ ହେଉଛି ଗଳ୍ପର ହୃତ୍ପିଣ୍ଡ ସଦୃଶ। ହୃତ୍ପିଣ୍ଡ ଯେପରି ଭାବରେ ମଣିଷ ଶରୀରର ଭିତରେ ରହିଥାଏ, ଲେଖକର ବକ୍ତବ୍ୟ ମଧ୍ୟ ସେହିପରି ଭାବରେ ଗଳ୍ପର ଅନ୍ତରାଳରେ ରହିଥାଏ। ଯେତେବେଳେ ଗଳ୍ପ ପାଠ ସରିଗଲେ ସୁଦ୍ଧା ଗଳ୍ପର ଯେଉଁ ଧ୍ୱନି ତାହା କ'ଣ ହେଇଥାଏ ନା ପାଠକର ଅନ୍ତରରେ ଅନୁରଣିତ ହୋଇଥାଏ। ପଞ୍ଚମତଃ କ'ଣ ରହିଛି କ୍ଷୁଦ୍ରଗଳ୍ପର ସ୍ୱରୂପ ନା କ୍ଷୁଦ୍ରଗଳ୍ପର ଉଦ୍ଦେଶ୍ୟ, କାର୍ଯ୍ୟ ଓ ପ୍ରତୀତିର ଏକ ଦୃଢ଼ ଐକ୍ୟ ବା ନିବନ୍ଧ ଆବଶ୍ୟକ।
କୋକଙ୍କ ମତରେ କୌଣସି ସୁଦକ୍ଷ ଗଳ୍ପ ଲେଖକ ପ୍ରଥମେ ଗୋଟିଏ ଆଖ୍ୟାନ ବସ୍ତୁକୁ ସ୍ଥିର କରେ। ସେ ଚତୁର ହୋଇଥିଲେ ବିଭିନ୍ନ ଘଟଣାଗୁଡ଼ିକୁ ଗଳ୍ପର ଅନ୍ତର୍ଭୁକ୍ତ କରିବା ନିମିତ୍ତ ଆବଶ୍ୟକ ଘଟଣାଗୁଡ଼ିକର ଏକତ୍ର ସମାବେଶ ମଧ୍ୟ କରିଥାଏ। ଇଏ ହେଉଛି ଯେ ଉଦ୍ଦେଶ୍ୟ କାର୍ଯ୍ୟ କଥା କୁହାଗଲା। ଷଷ୍ଠତ ହେଉଛି କ୍ଷୁଦ୍ର ଗଳ୍ପର ବାହ୍ୟ ହେଉଛି କ'ଣ ନା ଗଦ୍ୟ। ଆମେ ଦେଖୁଛେ କ୍ଷୁଦ୍ର ଗଳ୍ପଟି କିପରି ନା ଗଦ୍ୟ, ତାର ହେଉଛି ବାହ୍ୟ, କିନ୍ତୁ ତାର ଅନ୍ତରରେ କ'ଣ ରହିଛି ନା ଗୀତିମୟ ରହିଛି। ତେଣୁ କେହି କେହି କଥା କବିତା ବା ଲିରିକ୍ ଇନ୍ ପ୍ରୋଜ୍ ବୋଲି କ୍ଷୁଦ୍ର ଗଳ୍ପକୁ କହିଥାନ୍ତି। କାରଣ କ'ଣ ନା ଏହା ହେଉଛି ଗୀତି କବିତା ଭଳି ଏକମାତ୍ର ଭାବନାକୁ କେନ୍ଦ୍ର କରି ଯିଏକି ସୀମିତ ପରିସର ମଧ୍ୟରେ ଏହାକୁ ମୂର୍ତ୍ତିମନ୍ତ ହୋଇଥାଏ। ପୁଣି କ'ଣ କରିଥାନ୍ତି ଲେଖକ ନା କବିତା ଭଳି ନିଜର ଯେଉଁ ଅନୁଭୂତି ରହିଛି, ଯେଉଁ କଳ୍ପନା ରହିଛି, ସେଇ ଅନୁଭୂତି ଓ କଳ୍ପନା ମାଧ୍ୟମରେ କ୍ଷୁଦ୍ର ଗଳ୍ପ ଉପସ୍ଥାପନ କରିଥାନ୍ତି। ସପ୍ତମତଃ ରହିଛି ଯେ କ୍ଷୁଦ୍ର ଗଳ୍ପର ବିଷୟବସ୍ତୁ ହେଉଛି ବ୍ୟାପକ। ଯେକୌଣସି ବିଷୟବସ୍ତୁକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରାଯାଇପାରେ। ଅଷ୍ଟମତଃ ହେଉଛି ଏହାର ନାମକରଣର ମଧ୍ୟ ସାର୍ଥକତା କ'ଣ କରିଥାଏ ନା ପାଠକକୁ ଅଧିକ ଆକୃଷ୍ଟ କରିଥାଏ। ନାମକରଣ ଗଳ୍ପର ପ୍ରକୃତିଗତ ହେବା ଆବଶ୍ୟକ ବୋଲି କୁହାଯାଏ। ଏବଂ ପରିଶେଷରେ ପ୍ରତୀକ, ଚିତ୍ରକଳ୍ପ ଏବଂ ରୂପକ, ଏହି ତିନୋଟି ହେଉଛି ଆଧୁନିକ କ୍ଷୁଦ୍ର ଗଳ୍ପର ପ୍ରାଣ। ଏହାର କାରଣ କ'ଣ ନା ବିଷୟ ଗୌରବରେ ନୁହେଁ, ରୂପ ଗୌରବରେ ଗଳ୍ପଟିକୁ ବିମଣ୍ଡିତ କରିବା। ସେଥିପାଇଁ ପ୍ରତୀକ, ଚିତ୍ରକଳ୍ପ ଏବଂ ରୂପକ ଏ ତିନୋଟି ହେଉଛି ଆଧୁନିକ କ୍ଷୁଦ୍ର ଗଳ୍ପର ପ୍ରାଣ। ଇଏ ଥିଲା କ୍ଷୁଦ୍ର ଗଳ୍ପର ସ୍ୱରୂପ। କ୍ଷୁଦ୍ର ଗଳ୍ପର ଗଠନ ରୀତିରେ କ'ଣ କ'ଣ ରହିଛି ନା ପ୍ରଥମରେ ରହିଛି କାହାଣୀ ବା ଆଖ୍ୟାନ ଭାଗ, ଦ୍ୱିତୀୟରେ ଚରିତ୍ର, ତୃତୀୟରେ ପରିବେଶ, ଚତୁର୍ଥରେ ଆୟତନ, ପଞ୍ଚମରେ ଭାଷା, ଷଷ୍ଠରେ ଶୈଳୀ। ଯେପରି ଭାବରେ ଆମେ ଉପନ୍ୟାସରେ ପଢ଼ିଥିଲେ ସେହିପରି ଭାବରେ କ୍ଷୁଦ୍ର ଗଳ୍ପର ଗଠନ ରୀତି ମଧ୍ୟ ରହିଛି। ତାପରେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ପ୍ରକାରଭେଦ। ପ୍ରକୃତି ଦୃଷ୍ଟିରୁ ଦେଖିବାକୁ ଗଲେ କ୍ଷୁଦ୍ର ଗଳ୍ପକୁ ତିନି ପ୍ରକାର, ମୁଖ୍ୟତଃ ହେଉଛି ତିନି ପ୍ରକାର। କେଉଁ ଦୃଷ୍ଟିରୁ ନା ପ୍ରକୃତି ଦୃଷ୍ଟିରୁ। କାହାଣୀ ପ୍ରଧାନ ଗଳ୍ପ, ଚରିତ୍ର ପ୍ରଧାନ ଗଳ୍ପ, ଭାବ ପ୍ରଧାନ ଗଳ୍ପ। ପ୍ରଥମେ ଦେଖିବା କାହାଣୀ ପ୍ରଧାନ ଗଳ୍ପ କ'ଣ ନା ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଏ ତାହା ହେଉଛି କାହାଣୀ ପ୍ରଧାନ ଗଳ୍ପ। ଯେପରି ଭାବରେ ଫକୀରମୋହନ ସେନାପତିଙ୍କର ଅଧିକାଂଶ ଗଳ୍ପ ହେଉଛି କାହାଣୀ ପ୍ରଧାନ ଗଳ୍ପ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପହାର, ମାଂସର ବିଳାପ, ଇଏ ହେଉଛି କାହାଣୀ ପ୍ରଧାନ ଗଳ୍ପ। ଚରିତ୍ର ପ୍ରଧାନ ଗଳ୍ପ କ'ଣ ନା ଯେଉଁ ଗଳ୍ପରେ ଚରିତ୍ର ଉପରେ ପ୍ରାଧାନ୍ୟ ଦିଆଯାଏ ତାହା ହେଉଛି ଚରିତ୍ର ପ୍ରଧାନ ଗଳ୍ପ। ଏଥିରେ ମୁଖ୍ୟ ଚରିତ୍ର ସହିତ ଆଉ କେତେକ ଗୌଣ ଚରିତ୍ରର ମଧ୍ୟ ଅବତାରଣା କରାଯାଇଥାଏ। ଉଦାହରଣ ହେଉଛି ମନୋଜ ଦାସଙ୍କର ବାବା ଚକ୍ରଧାରୀ ବୃତ୍ତାନ୍ତ, ଏହା ଏକ ଚରିତ୍ର ଧର୍ମ ଗଳ୍ପ। ତାପରେ ହେଉଛି ଭାବ ପ୍ରଧାନ ଗଳ୍ପ। ଏ ଯେଉଁ ଭାବ ପ୍ରଧାନ ଗଳ୍ପ, ଏଥିରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା କରାଯାଇଥାଏ। ଏଥିରେ ଗାଳ୍ପିକର ଭାବବୃତ୍ତି ଓ ପ୍ରତୀତି କ'ଣ ହେଇଥାଏ ନା ସ୍ପଷ୍ଟ ଆଉ ବିକଶିତ ରୂପ ମଧ୍ୟ ଧାରଣ କରିଥାଏ। ଗୋପୀନାଥ ମହାନ୍ତିଙ୍କର ପିମ୍ପୁଡ଼ି ପୋଳୁହ କଣ୍ଟା ଗଳ୍ପ, ଏହା ହେଉଛି ଭାବ ପ୍ରଧାନ ଗଳ୍ପ। ଇଏ ହେଉଛି ପ୍ରକୃତି ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପ ତିନି ପ୍ରକାର। ଏହା ବ୍ୟତୀତ କଥାବସ୍ତୁ ଆଉ ପ୍ରକାଶ ଭଙ୍ଗୀକୁ ନେଇ କ୍ଷୁଦ୍ର ଗଳ୍ପକୁ ଆଉ କେତେ ଭାଗରେ ବିଭକ୍ତ କରାଯାଇପାରେ। ଯେପରିକି ସାମାଜିକ କ୍ଷୁଦ୍ର ଗଳ୍ପ, ଐତିହାସିକ କ୍ଷୁଦ୍ର ଗଳ୍ପ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ରହସ୍ୟବେଦ କ୍ଷୁଦ୍ର ଗଳ୍ପ, ହାସ୍ୟ ବ୍ୟଙ୍ଗାତ୍ମକ, ପ୍ରଗତିବାଦୀ, ସାମଜବାଦୀ, ମାନବବାଦୀ, ରାଜନୀତିକ, ବୈଜ୍ଞାନିକ, ପ୍ରେମମୂଳକ, ଅନୁବାଦ, ଆଭାସ, ଅନୁଗଳ୍ପ ବା ମିନି ଗଳ୍ପ, ସାଙ୍କେତିକ କ୍ଷୁଦ୍ର ଗଳ୍ପ, ଉଦ୍ଭଟ, ପ୍ରତୀକବାଦୀ, ଦାର୍ଶନିକ, ମାନବେତର କ୍ଷୁଦ୍ର ଗଳ୍ପ। ଏ ଭାଗରେ ବିଭାଗୀକରଣ କରାଯାଇଥାଏ। ଏ ଥିଲା କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ତା'ର ପ୍ରକାରଭେଦ ବିଷୟରେ ଆଲୋଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ
ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।